ଗାଁ ଦାଣ୍ଡରେ ଜମା ହୋଇ ରହିଛି ଧାନ ବସ୍ତା। ଏହାକୁ ମିଲରେ ଚାଉଳ କରିବା ପାଇଁ ଅପେକ୍ଷା କରିଛନ୍ତି ପିଲା ଓ ମହିଳା। ତେବେ ସେମାନଙ୍କୁ ଆଉ ପୂର୍ବ ଭଳି ଧାନ ମିଲକୁ ଯିବାକୁ ପଡ଼ୁନି, ବରଂ ଧାନ ମିଲ୍ ଏବେ ପହଞ୍ଚି ଯାଇଛି ଦ୍ୱାର ମୁହଁରେ। କଳ ଚଳାଉଥିବା ଯୁବକଙ୍କୁ ସାହାଯ୍ୟ କରୁଛନ୍ତି ଚାଷୀ। ମିଲ୍ର ଶବ୍ଦ ଚାଷୀଙ୍କୁ କରାଇ ଦେଇଛି ଚଳଚଞ୍ଚଳ। କିଏ ଧାନ ବୋହି ନେଇ ଫନେଲ ମୁହଁରେ ଢାଳୁଛି ତ କିଏ ଅଲଗା ରାସ୍ତାରେ ନିର୍ଗତ ଚାଉଳକୁ ସଂଗ୍ରହ କରୁଛନ୍ତି ତ ଆଉ କିଏ କୁଣ୍ଡାକୁ ବସ୍ତାରେ ପ୍ୟାକ୍ କରିବା କାମରେ ଲାଗିଛନ୍ତି। ଦିନେ ଆମକୁ ମିଲିଂ ପାଇଁ ନାକେ ଦମ୍ ହେବାକୁ ପଡ଼ୁଥିଲା, ଦିନ ତମାମ ଜଗିବାକୁ ପଡ଼ୁଥିଲା ମିଲ୍ରେ। ଏବେ ଗାଁରେ ଘର ମୁହଁରେ ଏଭଳି ସୁବିଧା ଆମର ଢେର ସମୟ ବଞ୍ଚାଉଛି ବୋଲି କହିଛନ୍ତି ଚାଷୀ। ଘର ଆଗରେ ଆମର ମିଲ୍ ଆସିଲା, ଆମେ 10 କିଲୋମିଟର ଯାଉଥିଲୁ, ରାତି ରହୁଥିଲୁ, ରୋଷେଇ କରି ଖାଉଥିଲୁ, 2-4 ଦିନ ଧାଉଥିଲୁ। ବର୍ତ୍ତମାନ ଘର ପାଖରେ ରହିଛି, ସୁବିଧା ହେଉଛି। ଲେଡ଼ିଜ୍ ଲୋକ ଥିଲେ ମଧ୍ୟ ସେମାନେ ମଧ୍ୟ ନିଜେ ଏଇଠି ମିଲିଂ କରିପାରୁଛନ୍ତି ଧାନ, ସୁବିଧା ହେଉଛି। ଆଉ ସେ ବାବୁ ବି ଭଲ ଲୋକ, ବ୍ୟବହାର ତାଙ୍କର ଭଲ। 100 କେଜି କି ଆମର 100 ଟଙ୍କା ନେଉଛି ବସ୍ତା, 10 ନଦିଆ ବସ୍ତା ସବୁ 100 ଟଙ୍କା ଆଉ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମଙ୍ଗଳପୁର ପଞ୍ଚାୟତର 10 ଖଣ୍ଡ ଗାଁରେ ଏବେ ଏହି ମିଲ୍ ପହଞ୍ଚିଥିବା ଦେଖିବାକୁ ମିଳୁଛି। ପାଟେଳି ସାହିର ଜଣେ ଯୁବ ଚାଷୀ ଅରୁଣ ନାୟକ ଏଭଳି ସେବା ଦେଇ ନିଜର ଜୀବିକା ନିର୍ବାହ କରୁଛନ୍ତି। ଏଭଳି ସେବା ବିଗତ 4 ବର୍ଷ ହେଲା ଦେଉଥିବା ଅରୁଣ କହିଛନ୍ତି। ତେବେ ଏହା ଏକ ଋତୁକାଳୀନ ବ୍ୟବସାୟ, 2 ମାସ ଏହା ଚାଲେ। 10 ନଉତିର ଏକ ଧାନ ବସ୍ତାକୁ ମିଲିଂ କଲେ ତାଙ୍କୁ 100 ଟଙ୍କା ମିଳୁଥିବା ଅରୁଣ କହିଛନ୍ତି। ମୁଁ 4 ବର୍ଷ ହେଲା କରୁଛି, ଆଉ ଆଗ ରଖିଥିଲି ଗୋଟେ ଛୋଟ ମେସିନ୍, ସେଠାରେ ଟିକେ ମୋତେ ଗାଡ଼ିରେ ଚଲାଇବା ପାଇଁ ଟିକେ ପଇସା, ମୋର କିଛି ପ୍ରଫିଟ୍ ମୋତେ ବେନିଫିଟ୍ ମିଳିଲାନି। ତାପରେ ସେଇଟାକୁ ବିକିଦେଲି ଗୋଟେ ବଡ଼ଟା, ଏବେ ମୁଁ କରିଛି 2 ବର୍ଷ ହେଲା। ଲୋକମାନଙ୍କର ସୁବିଧା ହେଉଛି, ଆଉ ମିଲ୍ କି ନେଉଥିଲେ ଲୋକ ଆଗରୁ ଧରିକି ଯାଉଥିଲେ, ଏବେ ଲୋକମାନଙ୍କର ଘର ବାଟ ମୁହଁକୁ ଆସୁଛି, ଆସିକି ଏଠି କାମ ହେଇଯାଉଛି, ଲୋକଙ୍କର ମିଲ୍ କିଣିବାକୁ ପଡ଼ୁନି, ଯେଉଁଠି ସେଠି ଚାଉଳ କରିଦେଉଛନ୍ତି ଲୋକ। ଧର ଧାନ ହେଉଛି ଆମର ଧାନ ହଖା ସିଷ୍ଟମ, ମିଲ୍ରେ କ'ଣ ନା ନେଉଛନ୍ତି ସେ ଚାଉଳ ଡବା ହିସାବ, ଆମେ ଗାଡ଼ି ବୁଲେଇକି କରୁଛୁ, ଯାହାଦ୍ୱାରା ବାଟମଣି ଯାହାର ନେଇ ତା କରୁଛୁ। ତେଣୁ ଧାନ ଅଖା ହିସାବରେ ଆମେ ନେଉଛୁ 100 ଟଙ୍କା, 10 ନଉତି ରହୁଛି। ଆଉ ଯଦି କୁଣ୍ଡା ଯିଏ ଛାଡ଼ିଲା ଆମେ ଫ୍ରି କୁଣ୍ଡା ନେଇଯାଉଛୁ, ପଇସା ପତ୍ର ପଇସା ଦେବାକୁ ପଡ଼ୁନି କି ଦରକାର। ଧାନ ମିଲ୍ କରିବା ପାଇଁ ଦିନ ଦିନ ସଂଖ୍ୟା ଅପେକ୍ଷା କରି ମିଲ୍ରେ ଜଗିବାକୁ ପଡ଼ୁଥିଲା ଚାଷୀଙ୍କୁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅଞ୍ଚଳର ଯୁବ ଚାଷୀ ଅରୁଣ ଏକ ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଯାହାକୁ ସେ ନେଇ ଆଣିଛନ୍ତି ଏକ ଯନ୍ତ୍ର ଏବଂ ତାଙ୍କ ଟ୍ରାକ୍ଟର ଯୋଗେ ତାହାକୁ ଲଗାଇ ଗାଁ ଗାଁ ବୁଲି ଏବେ ଘର ମୁହଁରେ ପହଞ୍ଚାଇ ଦେଇଛନ୍ତି ମିଲ୍। ଆଉ ଲୋକମାନେ ସୁବିଧାରେ ଧାନ ମିଲ୍ କରିପାରୁଛନ୍ତି, ଯାହାକି ପୁରୁଷମାନଙ୍କୁ ମଧ୍ୟ ଅପେକ୍ଷା ନ କରିପାରି ମହିଳାମାନେ ମଧ୍ୟ ଏହି କାର୍ଯ୍ୟ କରିପାରୁଥିବା ଯୋଗୁଁ ଅଞ୍ଚଳରେ ଏହାକୁ ନେଇ ଖୁବ୍ ଖୁସି ପ୍ରକଟ କରିଛନ୍ତି ଏବଂ ଅରୁଣଙ୍କର ଏଭଳି କାର୍ଯ୍ୟକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।